ଦଳ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ ବା ସରକାରଙ୍କ ନୀତି ବିରୁଦ୍ଧରେ ସମାଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଅଟେ ଏବଂ ଏହାକୁ ବ୍ଲାକମେଲିଂ ଟାକ୍ଟିକ୍ସ ବୋଲି କୁହାଯାଇପାରେ। ତା କାରଣ ଯେ ସୌମ୍ୟ ବାବୁ ଜଣେ ଶିକ୍ଷିତ ଜ୍ଞାନୀ ଗୁଣୀ ଲୋକ, ତାଙ୍କୁ ଉପଦେଶ ଦେବା ମୋର ଦରକାର ନାହିଁ। କିନ୍ତୁ ଏ ସମସ୍ତ କଥା ଭିତରେ ସୌମ୍ୟ ବାବୁ ଜାଣିବା ଦରକାର, ଯେତେବେଳେ ସିଏ ବିଧାୟକ ବିଜୁ ଜନତା ଦଳ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଦଳ ଭିତରେ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ନେତାକୁ ସେ ବାଛିଛନ୍ତି ବା ମାନିଛନ୍ତି ଏବଂ ଯେଉଁ ପ୍ରସଙ୍ଗରେ ସେ ବାରମ୍ବାର ତାଙ୍କ ସମ୍ବାଦପତ୍ରରେ ଯେଉଁ ଆର୍ଟିକଲ ଲେଖା ହେଉଛି ବା ଯେଉଁ ମନ୍ତବ୍ୟ ଟିପ୍ପଣୀ ସେ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଯାଉଛି, ନିର୍ଦ୍ଦିଷ୍ଟ କେଉଁ ବ୍ୟକ୍ତିବିଶେଷ ଯାଉନାହିଁ ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ସ୍ପଷ୍ଟ ମଧ୍ୟ କରିଛନ୍ତି। ଇଏ ଜିନିଷ କରିସାରିଲା ପରେ ସେଇ ଜିନିଷକୁ ବ୍ୟାଖ୍ୟା କରିକି ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆକର୍ଷଣମୂଳକ ଭାବରେ ଇଙ୍ଗିତ କରିବା ବିଲକୁଲ ସମୁଚୀନ ନୁହେଁ ବା ସମ୍ପୂର୍ଣ୍ଣ ଭୁଲ ଏବଂ ଅମୂଳକ ବୋଲି ମୁଁ କହିବି। ଆପଣ ଯଦି ସ୍ୱାଧୀନ ବ୍ୟକ୍ତିତ୍ୱ ହୋଇଥାନ୍ତେ, ତାହେଲେ ଆପଣ ଯାହା କହିଲେ ବି କୌଣସି ଫରକ ପଡ଼ିବନି। କିନ୍ତୁ ଆପଣ ଯଦି ନିର୍ଦ୍ଦିଷ୍ଟ ଗୋଟେ ଦଳ ଭିତରେ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଆପଣ ଦଳୀୟ ପ୍ଲାଟଫର୍ମରେ ସେ କଥା ନ କହି ବା ଅନ୍ୟ କଥା ନ କହି ଆପଣ ଯଦି ତାକୁ ଏକପାଖିଆ ଭାବରେ ସମାଲୋଚନା କରୁଛନ୍ତି ସବୁ କଥା ଉପରେ, ତାକୁ ବ୍ଲାକମେଲିଂ ବୋଲି ହିଁ କୁହାଯିବ। ଏକ ଦୁଇରେ ଯଦି ଆପଣଙ୍କ ଭିତରେ ସେମିତି କୌଣସି ଜିନିଷଟା ଅଛି, ତାକୁ ଫୋରମ୍ ଭିତରେ ଉଠିବା ଦରକାର ନା। ଆପଣ ତାକୁ ମାନୁନାହାନ୍ତି ବା ଇଏ ଜିନିଷ ଭିତରେ ଅବଗତ ନୁହନ୍ତି, ତାହେଲେ ଆପଣ ସେ ଦଳ ରହିବା ଅନୁଚିତ। ଘର ଭିତରେ ଥାଇକି ଘର ଭିତରୁ ଆଲୋଚନା ସମାଲୋଚନା କରିବା ନିଶ୍ଚିନ୍ତ ଭାବରେ ଅନୁଶାସନ ଭଙ୍ଗ କରୁଛି ବା ଡିସିପ୍ଲିନ୍ ପାର୍ଟିର ଭଙ୍ଗ କରୁଛି। ଯଦି ତାଙ୍କର କିଛି କହିବାର ଅଛି, ଦଳରୁ ବାହାର ଯାଇକି ବାହାର କୁହନ୍ତୁ। ଦଳ ଭିତରେ ଥାଇକି ଦଳ ନେତୃତ୍ୱ ବା ଦଳର ଆଲୋଚିତ ବା ଚର୍ଚ୍ଚିତ ଜିନିଷ ଉପରେ ସମାଲୋଚନା କରିବା ଏବଂ ସରକାରଙ୍କୁ ଇଙ୍ଗିତ କରିବା, ଏଇଟା ବିଲକୁଲ ସମୀଚୀନ ନୁହେଁ। ଯେତେବେଳେ ଆପଣ ନିର୍ଦ୍ଦିଷ୍ଟ ଦଳର ବିଧାୟକ ବି ତ ଅଛନ୍ତି, ତାହେଲେ ଆପଣ ଯଦି ନିର୍ଦ୍ଦିଷ୍ଟ ଦଳର ବିଧାୟକ ହେବେ, ସମ୍ପାଦକୀୟରେ ଆପଣ ସେଇ ସରକାର ଯେଉଁ ଦଳରେ ଆପଣ ଅଛନ୍ତି ସେଇ ତାକୁ ସମାଲୋଚନା କରିବେ, ତାହେଲେ ଆପଣ କ'ଣ ସମ୍ପାଦକୀୟ କଥା କହୁଛନ୍ତି ନା ବିଧାୟକ କଥା କହୁଛନ୍ତି? ଯଦି ସମ୍ପାଦକୀୟ କଥା ଆପଣ କହିବେ, ତାହେଲେ ଦଳରୁ ରିଜାଇନ୍ କରିଦେଇ ସମ୍ପାଦକୀୟ ଲେଖନ୍ତୁ, କୌଣସି ଆପତ୍ତି ନାହିଁ କାହାର। ଆଜ୍ଞା ଶୁଣନ୍ତୁ, ଆମେ ବାହାର କରିବୁ କ'ଣ? ସିଏ କ'ଣ ଛୁଆ ପିଲା ଲୋକ, ପାଠଶାଠ ପଢ଼ିନାହାନ୍ତି? ତାଙ୍କର ରାଜନୀତିରେ ଢେର ଅଭିଜ୍ଞତା ଅଛି, ସାମାଜିକ କାର୍ଯ୍ୟକ୍ରମରେ ଢେର ଅଭିଜ୍ଞତା ଅଛି। ସାଂସଦ ମଧ୍ୟ ଥିଲେ, ଅତୀତରେ ବିଭିନ୍ନ ଦଳରେ ମଧ୍ୟ ସଦସ୍ୟ ଥିଲେ ଏବଂ ଅତୀତରେ ସଦସ୍ୟ ଥିଲେ ମଧ୍ୟ ସେମାନେ ଯାହା କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳ ସମସ୍ତଙ୍କୁ ଆପଣେଇଛି ଏବଂ ସମସ୍ତଙ୍କୁ ସୁଯୋଗ ଦେଇଛି। ତା ସତ୍ତ୍ୱେ ବି ଯଦି ତାଙ୍କ ଭଳି ଜ୍ଞାନୀ ଲୋକ ସୁଯୋଗ ପାଇସାରିଲା ପରେ ଯଦି ଫେର ସମାଲୋଚନାକୁ ଆସିବେ, ତାହେଲେ ଆପଣ କୌଣସି ଚିନ୍ତାଧାରାରେ ଅନୁପ୍ରାଣିତ ନୁହନ୍ତି। ଯଦି ଏତେ ଆପଣଙ୍କ ଆଘାତ ଲାଗୁଛି ବା ଆପଣଙ୍କୁ ଲାଗୁଛି ସବୁ ଜିନିଷ ଭୁଲ ହେଉଛି, ତାହେଲେ ଗିଭ୍ your resignation. ଯେଉଁ 5ଟି ସଚିବଙ୍କ କଥା ଆପଣ ଉଠାଉଛନ୍ତି, କଥା କହୁଛନ୍ତି, ଯେଉଁକୁ ନେଇକି କଣ୍ଟ୍ରୋଭର୍ସିଟା ହେଉଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ତାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଦପ୍ତର ସାଧାରଣ ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ ଭେଟିବ ଏବଂ କଥାବାର୍ତ୍ତା ହେବ, ତାଙ୍କର ଯାହା ସମସ୍ୟା ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଓହ୍ଲଉଛି। ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜନୀତି ଏଭଳିଆ କେବେ ହେଇନାହିଁ। ତ ବହୁତ ଲୋକଙ୍କୁ ଏଇଟା ନୂଆ ଲାଗୁଛି ଏବଂ ଲୋକଙ୍କ କଥା ଶୁଣାଯାଉଛି ଏବଂ ଗ୍ରିଭେନ୍ସ ମଧ୍ୟ ରିଡ୍ରେସଲ୍ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଏ ବିଷୟରେ ସ୍ପଷ୍ଟୀକରଣ ଦେଇ ସାରିଲା ପରେ ଇଏ ଜିନିଷର ଅବସାନ ଘଟିବା କଥା। କିନ୍ତୁ ନା, ଯେଉଁ ଜିନିଷଟା ହେଇନି ତାକୁ ଆପଣ ଆଲୋଚନା କରି କରି ଚାଲୁଛନ୍ତି। ଯଦି ଆଲୋଚନା ସମାଲୋଚନା କରିବା ପାଇଁ ବିଭିନ୍ନ ପ୍ଲାଟଫର୍ମ ଅଛି, କାହାକୁ ଗଣତନ୍ତ୍ରରେ ମନା ନାହିଁ। କିନ୍ତୁ ଅନୁଶାସନ ଗୋଟେ ଦଳ ଭିତରେ ରହିକି ଭଙ୍ଗ କରିବାଟା ବିଲକୁଲ ସମୀଚୀନ ନୁହେଁ।